ଜଳୁଛି ଦୈତ୍ୟନଗରୀ, ଗଲବଲ କରୁଛି ଖରା, ତତଲା ପ୍ରହାରରେ ଛଟପଟ ସାରା ଓଡ଼ିଶା। ଦିନ 10ଟା ପରେ ପଦାକୁ ବାହାରିଲେ ଦେହ ହାତ ଯେମିତି ପୋଡ଼ି ଯାଉଛି। ଶୂନ୍ୟରୁ ତତଲା ପ୍ରହାର ବାଜିଲା ଭଳି ଅନୁଭୂତ ହେଉଛି। ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ କରିଦେଉଛି ଅସ୍ତବ୍ୟସ୍ତ। ରାଜଧାନୀରେ ଛାଇ ଖୋଜୁଛି ପଥିକ, ଖରାରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଖୁବ୍ ଭିଡ଼। ବିନା କାରଣରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତକାଲି ଟ୍ୱିନ୍ ସିଟି ସମେତ ରାଜ୍ୟର 21ଟି ସ୍ଥାନରେ ପାରଦ 40 ଡିଗ୍ରୀ ନେଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆସନ୍ତା 4 ଦିନ ଧରି ତାତି କମିବାର ସମ୍ଭାବନା ନାହିଁ। ଅର୍ଥାତ୍ ଗ୍ରୀଷ୍ମ ଜ୍ୱାଳାରେ ଏମିତି ସନ୍ତୁଳି ହେବେ ରାଜ୍ୟବାସୀ। ଖରାଦିନେ ଖରା ହେବ, ବର୍ଷା ଦିନେ ବର୍ଷା ହେବ, ସେଇଟାରେ କିଛି ନାହିଁ। କିନ୍ତୁ ସହରର ଯେଉଁ ଟାଇପ୍ର ଉନ୍ନତି ହେଉଛି, କଂକ୍ରିଟ୍ ହେଉଛି, ଗାଡ଼ି ଚାଲୁଛି, ସେଇଟା ତ ନିତ୍ୟ ଉତ୍ତାପ ବଢ଼ିବ। କିନ୍ତୁ ଆମର ଗୋଟେ ଆମେ ବିଲ୍ଡିଂ ତିଆରି କରୁଛେ, ଗଛ କାଟୁଛେ, କିନ୍ତୁ ଗଛ ଲଗାଉନୁ ଆମେ କିଛି। ଆମେ ପାଣି ଦେଇପାରୁଛେ, କିନ୍ତୁ ପାଣି କେଉଁଠୁ ଆସିବ ସେଗୁଡ଼ା ଚିନ୍ତା କରିପାରୁନେ, କିନ୍ତୁ ଗଛ ଲଗାଉନୁ। ଗଛ ନ ଲଗାଇଲେ ତ ଉତ୍ତାପ ବଢ଼ିବ ହିଁ, ଗରମ ହେବ। ଖରା ତ ବହୁତ ଜୋର ହେଉଛି, ମାନେ ଏ ବର୍ଷ ତାତି ଏତେ ଅସମ୍ଭାଳ, ଆଉ ଏତେ ଶୀଘ୍ର ତାତି ପଳାଇ ଆସିଲାଣି, ମାନେ ଘରୁ ବି ବାହାର ହେଉନି। ତଥାପି କ'ଣ କରିବାକୁ ପଡ଼ିବ, କାମ ତ କରିବାକୁ ପଡ଼ିବ ନା, ସତର୍କ ରହିବାକୁ ପଡ଼ିବ, ଥଣ୍ଡା ପାଣି ପିଇବାକୁ ପଡ଼ିବ, ମାନେ ଆମର ପାଣି ବୋତଲ ଧରି ଘରୁ ବାହାରିଲା ଆସି ପାଣି ବୋତଲ ଧରି ବାହାରିବାକୁ ପଡ଼ିବ, ଛତା ଧରି ବାହାରିବାକୁ ପଡ଼ିବ। 15 ଦିନ ହେଲା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରୁଥିବା ଅସହ୍ୟ ତାତି ଏବେ ଉପକୂଳରେ ପାଦ ଥାପିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ଦୈତ୍ୟନଗରରେ ତାପମାତ୍ରା 40 ଛୁଇଁଛି। କଟକରେ ସର୍ବୋଚ୍ଚ 40.5 ଡିଗ୍ରୀ ଓ ଭୁବନେଶ୍ୱରରେ 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ବ୍ୟତୀତ ରାଜ୍ୟର ଅନେକ ସହରର ପାରଦ 40 ଡିଗ୍ରୀ ନେଇଛି। 23.7 ଡିଗ୍ରୀ ସହ ଅନୁଗୁଳ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରିଛି, ପଛକୁ ରହିଛି ବଲାଙ୍ଗୀର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ତାତି ଲାଗି ରହିବ। 21 ତାରିଖରୁ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଇତ୍ୟାଦି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରିଛନ୍ତି ପାଣିପାଗ ବିଭାଗ ବିଶେଷଜ୍ଞ। अभी अगला 5 दिन का जो फोरकास्ट हमारा है, इसमें मालकानगिरी, कोरापुट, नवरंगपुर, रायगढ़, गजपति, कंधमाल, गंजाम, सुंदरगढ़, केवंझर, मयूरभंज, बालासोर, भद्रक, ये सब डिस्ट्रिक्ट के अंदर में एक दो जगह करके बारिश थंडरस्टॉर्म का साथ हो सकता है अगला 24 आवर्स में। मैक्सिमम टेम्परेचर अभी अगला 2 दिन में ज्यादा चेंजेस नहीं है, 2 दिन का बाद थंडरस्टॉर्म एक्टिविटी की वजह से स्लाइट डिक्रीज होने का चांसेस है। अभी भुवनेश्वर सिटी में हमारा पार्टली क्लाउड स्काई आफ्टरनून नाइट का तरफ होने का चांसेस है। 21st-22nd का अंदर में थंडरस्टॉर्म एक्टिविटी भी होने का चांसेस है। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ରାଜ୍ୟରେ ବଢ଼ୁଛି ତାପମାତ୍ରା, ପ୍ରକୃତିର ଖେଳରେ ଭାଜି ହେଉଛନ୍ତି ଲୋକେ। ତେବେ ଆଗକୁ ଆହୁରି 5 ଦିନ ରାଜ୍ୟବାସୀ ଖରାରେ କଲବଲ ହେବେ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।